ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ନୂଆ ଖବର: ଏଲ୍ପିଜି ସିଲିଣ୍ଡର ଉପରେ ସରକାର କଲେ ନୂଆ ନିୟମ। ଦେଶର ସବୁ ଗ୍ରାହକଙ୍କୁ ମିଳିବ ଏହି ସୁବିଧା। ପ୍ରତ୍ୟେକ ଘରେ ରନ୍ଧନ ଗ୍ୟାସ୍ ମହଜୁଦ ଅଛି। ତେବେ କେତେବେଳେ ଦେଶରେ ଗ୍ୟାସ୍ ଦର ବଢ଼ିଯାଉଛି ତ କେତେବେଳେ ସରକାର ଏହାକୁ କମାଇ ଦେଉଛନ୍ତି। ଏହା ବ୍ୟତୀତ ସିଲିଣ୍ଡରକୁ ନେଇ ମଧ୍ୟ ବେଳେ ବେଳେ ସମସ୍ୟା ଦେଖାଯାଉଛି। ତେବେ ସରକାର ଏଲ୍ପିଜି ସିଲିଣ୍ଡରରେ ଏମିତି କିଛି ନୂଆ ନିୟମ ଆଣିଛନ୍ତି, ଯାହା ସବୁ ଗ୍ରାହକ ଏହି ସୁବିଧା ପାଇପାରିବେ। ଯଦି ଆପଣଙ୍କ ଘରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅଛି, ତେବେ ଏହି ସବୁ ସୁବିଧାକୁ ଆପଣ ସହଜରେ ପାଇପାରିବେ। ତେବେ Indian oil corporation limited company ତରଫରୁ କ୍ୟୁଆର୍ କୋଡ୍ ସିଲିଣ୍ଡରକୁ ବଜାରରେ ଲଞ୍ଚ କରାଯାଇଛି। ଏହି ମଧ୍ୟରେ ଆପଣ ଏହାକୁ ଟ୍ରାକ୍ ଏବଂ ଟ୍ରେସ୍ କରିପାରିବେ। ଇଣ୍ଡିଆନ୍ ଅଏଲ୍ର ଚେୟାରମ୍ୟାନ୍ ଶ୍ରୀକୃଷ୍ଣ ମାଧବ କହିଛନ୍ତି ଯେ ଆଗାମୀ 3 ମାସ ମଧ୍ୟରେ ପ୍ରତ୍ୟେକ ଘରରେ ଗ୍ୟାସ୍ ସିଲିଣ୍ଡରକୁ କ୍ୟୁଆର୍ କୋଡ୍ ଲଗାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଆଲର୍ଟ ଏଲ୍ପିଜି ୱିକ୍ 2022ରୁ ଯୋଜନାକୁ ନେଇ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଏହା ହେଉଛି ଲୋକମାନଙ୍କ ପାଇଁ ବିରାଟ ପରିବର୍ତ୍ତନ, କାରଣ ଏଥିରେ ଲୋକ ନିଜର ଗ୍ୟାସ୍ ସିଲିଣ୍ଡରକୁ ଟ୍ରାକ୍ ଓ ଟ୍ରେସ୍ କରିପାରିବେ। ତେବେ ଗ୍ରାହକମାନେ ଏହା କ୍ୟୁଆର୍ କୋଡ୍ ଜରିଆରେ ସିଲିଣ୍ଡରର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି ପରେ କେଉଁଠି ଠିପି ଦିଆଯାଇଛି, କେଉଁଠି ଖୋଲାଯାଇଛି, ତାହା ଜାଣିପାରିବେ ସାଧାରଣ ଲୋକ। ତେବେ କ୍ୟୁଆର୍ କୋଡ୍କୁ ପୁରୁଣା ସିଲିଣ୍ଡର ଉପରେ ଲଗାଯାଇଥିବା ହେଲେ ନୂଆ ସିଲିଣ୍ଡର ଉପରେ ଏହାକୁ ୱେଲ୍ଡ କରାଯାଇ ଲଗାଯିବ। ଏହା ଏମିତି ଏକ ବାରକୋଡ୍, ଯାହାକି ଡିଜିଟାଲ ଡିଭାଇସ୍ ଦ୍ୱାରା ରିଡ୍ କରାଯାଇପାରିବ। ତେଣୁ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ କହିଛନ୍ତି ଯେ ଆଗକୁ ଆସୁଥିବା 3 ମାସ ମଧ୍ୟରେ ଘରୋଇ ଏଲ୍ପିଜି 14.2 କେଜି ଗ୍ୟାସ୍ cylinder ଉପରେ କ୍ୟୁଆର୍ କୋଡ୍ ଲଗାଯିବ।